ଜଗତସିଂହପୁରରେ ଚିଟ୍ଫଣ୍ଡ ଠକେଇ। ଋଣ ଦେବା ନାଁରେ ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଖେରୋସରେ ଏପରି ଘଟଣା ସାମ୍ନାକୁ ଆସିଛି। ଏସ୍ବିଆଇ କିଓସ୍କ ନାମରେ ଏକ ସଂସ୍ଥା ଖୋଲିଥିଲେ ଅଭିଯୁକ୍ତ। ଋଣ କରାଇଦେବେ କହି ପ୍ରାୟ 700 ମହିଳାଙ୍କଠାରୁ 4220 ଲେଖାଏଁ ଟଙ୍କା ଆଦାୟ କରିଥିଲେ। ପରେ ଋଣ ନ ଦେବାରୁ କିଓସ୍କର କର୍ମଚାରୀଙ୍କ ଉପରେ ମହିଳାମାନେ ସନ୍ଦେହ କରିଥିଲେ। ଶତାଧିକ ମହିଳା ଏକତ୍ରିତ ହୋଇ ସମ୍ପୃକ୍ତ ସଂସ୍ଥାର କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। କହିଲେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆସିଛି ସ୍କିମ୍, ଏଇଟା ପାଇଲେ ତୁମେ ହେଉଛି 2,70,000 ଆସିବ, 70,000 ଟଙ୍କା ଛାଡ଼େ ଆଉ 2 ଲକ୍ଷ ଟଙ୍କା ପାଇବ। ଏଇଟା ନେଲେ ତୁମେ ହେଉଛି ସବୁ କିଛି ଲୋନ୍ ସୁଝିଦେବ। ଆଉ ଇଏ କରି ଆମେ ସବୁ ଲୋଭରେ ହେଉଛି କରିଥିଲୁ। ଆଉ କେତେ ଟଙ୍କା ଦେଇଥିଲ ଏଠି? 20,000 ଲେଖାଏଁ। ଗତ 6 ମାସ ତଳେ ଏ ବାବୁ ଆଉ ତାଙ୍କର ସାଙ୍ଗରେ ତାଙ୍କର ଯେଉଁ ସହମତ ଅଛନ୍ତି, ସେ ଆସି ଆମକୁ କହିଲେ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଲୋନ୍ ଆସିଛି ଆଉ ସମସ୍ତଙ୍କୁ ଲୋନ୍ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ଏତିକି ପଇସା ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ଆମେ ଏତିକି ଦିନ ଭିତରେ, 10 ଦିନ 15 ଦିନ ଭିତରେ ଲୋନ୍ ଦେଇଦେବୁ। ମୋତେ ଆଜି କାଲି, ଆଜି କାଲି, ଆଜି କାଲି ଦେଉଛି ମୋ ସ୍ତ୍ରୀ। କହିଥିଲେ ଦେଲାବେଳେ? ଆଜ୍ଞା, ଦେଲାବେଳେ କେତେ 15 20 ଦିନ ଭିତରେ ମିଳିଯିବ ଲୋନ୍। ଲୋକଙ୍କର ଦୁଇଟା ତିନିଟା ଟାଇମ୍ ହେଲାଣି, ଦେଇପାରୁନି, ପଇସା ଦେଇପାରୁନି। ଅସୁବିଧା ଟିକେ ହେଉଛି, ଅଫିସିଆଲି ପ୍ରୋବ୍ଲେମ୍ ହେଉଛି, ଦେଇପାରୁନି। ତ ମୁଁ 7ରୁ 8 ଦିନ ଭିତରେ ପଇସା ଦେବି କି 10 ଦିନ ଭିତରେ ପଇସା ଦେବା ପାଇଁ ମୁଁ ଇଏ କରୁଛି ହେଲା। ଆଉ ଯଦି ସେମାନେ ନ ରହିବେ ତ ମୁଁ ତାଙ୍କର ପଇସା ଫେରେଇ ଦେବି। ନାଇଁ, ବାରମ୍ବାର ଦେଉଛି। ମୁଁ ମ୍ୟାକ୍ସିମମ୍ ଆପଣଙ୍କ ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ କହୁଛି, ମୁଁ 15 ଦିନ ଭିତରେ ଯଦି ଲୋନ୍ ନ ଦିଏ, ତାଙ୍କୁ ତିନି ଗୁଣା ପଇସା ମୁଁ ରିଫଣ୍ଡ କରିବି।